ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚକୋଲେଟ୍ ମିନି କେକ୍, ସେ ପୁଣି ଘରେ ଥିବା ବେସିକ୍ ଜିନିଷରେ 15 ମିନିଟରେ ଏକଦମ ତିଆରି ହେଉଥିବା ସବୁଠୁ ଆସାନ ଓ ସ୍ୱାଦିଷ୍ଟ କେକ୍। ବିନା ଅଣ୍ଡା, ବିନା ଓଭେନ୍ ଓ ବିନା କଣ୍ଡେନ୍ସ ଆଉ ବିନା ମେଜରମେଣ୍ଟ କପ୍ରେ ଇଟିଲି ଷ୍ଟାଣ୍ଡରେ କେକ୍। ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ କେକ୍ କେତେ ନରମ ହେଇଛି। ଆଜି ଏହିପରି ଚକୋଲେଟ୍ କେକ୍ ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ, ଆଜିର ଏ ରେସିପି ଆରମ୍ଭ କରିବା। ପ୍ରଥମେ କେକ୍ ବନାଇବା ପାଇଁ ଏଠି ମୁଁ ମେଜରମେଣ୍ଟ କପ୍ ପରିବର୍ତ୍ତେ ଚା କପ୍ ୟୁଜ୍ କରିଛି। ଚା କପ୍ ୟୁଜ୍ କରିଛି କାହିଁକି ନା ସମସ୍ତେ ଚାହା କପ୍ରେ ସହଜରେ କେକ୍ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟିଏ କପ୍ରେ ସବୁ ଜିନିଷ ମାପିକି ହିଁ ଚକୋଲେଟ୍ ମିନି କେକ୍ ବନେଇବି। ଏବେ ଗୋଟିଏ ବାଉଲ୍ ନେବା। ବାଉଲ୍ରେ ହାଫ୍ କପ୍ ରିଫାଇନ୍ ତେଲ ପକାଇବା। ଦେଖନ୍ତୁ, ତେଲଟି ଆପଣମାନେ ଯେଉଁ ତେଲ ୟୁଜ୍ କରିବେ, ସେ ତେଲରେ ଯେମିତି ସ୍ମେଲ୍ ହେଉନଥିବ, ସେହିପରି ତେଲ ୟୁଜ୍ କରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଏଠି ମୁଁ ଗୋଟେ କପ୍ ନେଇଛି ଚିନି। ଚିନିକୁ ଆଗରୁ ଆଗିଲାରୁ ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରି ଭଲକି ଛାଣି ନେଇଛି। ଏଠି ଦେଖନ୍ତୁ, ଏବେ ଚିନି ଆଉ ରିଫାଇନ୍ ତେଲକୁ ଭଲକି ମିକ୍ସ କରିଦେବା, ଯେମିତି ଚିନି ଆଉ ରିଫାଇନ୍ ତେଲ ଭଲକି ମିକ୍ସ ହେଇଯିବ। ଏଇଠି ଦେଖିପାରୁଥିବେ, ଏହାକୁ ଭଲକି ଗୋଳେଇ ଦେବା। ଚିନିକୁ ଆପଣମାନେ ଭଲକି ଟିକେ ଚଲେଇ ଦେବେ। ଚିନିକୁ ଭଲକି ଛାଣିଦେଲେ ତା'ର ଗୁଣ୍ଡ ଗୁଣ୍ଡ ଯେଉଁ ରହିଥିବ, ସେଇଟା ସବୁ ବାହାରିଯିବ। ଏବେ ଆମେ ସେଥିରେ ଗୋଟେ କପ୍ କ୍ଷୀର ଦେବା। କ୍ଷୀରଟି ଏକଦମ ଥଣ୍ଡା ହେଇନଥିବ କି ଏକଦମ ଗରମ ହେଇନଥିବ, ଅଳ୍ପ ଉଷୁମ ଥିବ, ନଖ ଉଷୁମ ଥିବ, ଆପଣମାନେ କ୍ଷୀର ୟୁଜ୍ କରିବେ। ଏଠି ମୁଁ ଗୋଟେ କପ୍ ଦେଇଛି କ୍ଷୀର। ଏବେ ଏହାକୁ ଭଲକି ମିକ୍ସ କରିଦେବା। ଚିନି, ତେଲ ଆଉ କ୍ଷୀର ଭଲକି ମିକ୍ସ କରିନେବା। ଏ ଦେଖନ୍ତୁ, ଭଲକି ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ମଇଦା 2 କପ୍ ଦେବା। ମଇଦାକୁ ମୁଁ ଆଗିଲାରୁ ଛାଣିକି ରଖିଛି। ଆପଣମାନେ ଯେତେବେଳେ ବି କେକ୍ ବନେଇବେ, ମଇଦାକୁ ଭଲକି ଟିକେ ଛାଣିଦେବେ। ଚିନିକୁ ବି ସେମିତି ଛାଣିକି ହିଁ କେକ୍ ପ୍ରିପେୟାର କରିବେ। ସେ ପର୍ଯ୍ୟନ୍ତ ମିକ୍ସ କରିବା, ଯେପର୍ଯ୍ୟନ୍ତ ମଇଦା ଭଲକି ମିକ୍ସ ନ ହେଇଛି। ଦେଖିବେ, ଯେମିତି ଗେଟା ନ ରହିବ, ସେଇ ଅନୁସାରେ ଆପଣମାନେ ଭଲକି ଗୋଳେଇ ଦେବେ। ଦେଖିବେ, ମଝିରେ ମଝିରେ ଯଦି ବହଳିଆ ହେଇଯାଉଛି, ତାହେଲେ ଆପଣମାନେ ଅଳ୍ପ ଅଳ୍ପ ସେଥିରେ କ୍ଷୀର ୟୁଜ୍ କରିବେ। କ୍ଷୀର ଏମିତି ଅଳ୍ପ ଅଳ୍ପ ଦେଇକି ଭଲକି ଏହାକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମଇଦା ଆଉ କ୍ଷୀର ଭଲକି ମିକ୍ସ ହେଇଗଲାଣି, ଆପଣମାନେ ଏଇଠି ଦେଖିପାରୁଥିବେ। ଏବେ ଆମେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଦେଲେ ୟାର ଟେଷ୍ଟ ବହୁତ ଭଲ ଆସିବ। ଲୁଣ ଟିକେ ନାକୁ ନିଶ୍ଚିନ୍ତ ପକାଇବେ। ମଇଦାଟି ଭଲକି ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ବେକିଂ ସୋଡ଼ା ୟୁଜ୍ କରିବା। ଯେତେବେଳେ କେକ୍ କରିବେ, ବେକିଂ ସୋଡ଼ା ଟିକେ କମ୍ ରଖିବେ, ନାଇଁ ତ କେକ୍ଟି ଭଲ ଲାଗିବନି। ଏବେ ଆମେ ବେକିଂ ପାଉଡ଼ର ୟୁଜ୍ କରିବା ଗୋଟେ ଚାମଚ। ବେକିଂ ପାଉଡ଼ର ଦେଲେ କେକ୍ କୌଣସି ଖରାପ ହେବନି, କେକ୍ ବହୁତ ନରମ ହେବ। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଦେଇକି ଏହାକୁ ଭଲକି ମିକ୍ସ କରିନେବା। ଏଠି ମୁଁ ପାଖାପାଖି 2 କପ୍ କ୍ଷୀର ନେଇଛି। ଏବେ ଏହାକୁ ଭଲକି ମିକ୍ସ କରିଦେବା। ଏଠି ଦେଖନ୍ତୁ, ଭଲକି ମିକ୍ସ ହେଇଗଲାଣି। ଏଠି ଦେଖନ୍ତୁ, ମଇଦାର ବ୍ୟାଟର ଏମିତି ହିଁ ରହିଲେ ଭଲ ହେବ। ଏବେ ଆମେ ସେଥିରେ କୋକୋ ପାଉଡ଼ର ପକାଇଦେବା। କୋକୋ ପାଉଡ଼ର 2 ଚାମଚ ମୁଁ ଏଠି ନେଇଛି। ଯଦି କୋକୋ ପାଉଡ଼ର ଆପଣଙ୍କ ପାଖେ ନଥିବ, ତାହେଲେ ସେମିତି ହିଁ ଆପଣମାନେ କେକ୍ ପ୍ରିପେୟାର କରିପାରିବେ। ଏବେ କୋକୋ ପାଉଡ଼ର ପକାଇକି ଭଲକି ମିକ୍ସ କରିନେବା। ବ୍ୟାଟରକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ଦେବା ଭଲକି, ଯେମିତି ଭଲକି ସବୁ ଜିନିଷ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଭଲକି ମିକ୍ସ ହେଇଗଲା। ବ୍ୟାଟର ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଭଳି ହିଁ ରହିଲେ କେକ୍ଟି ଆମର ବହୁତ ବଢ଼ିଆ ହେବ। ଆପଣମାନେ ଦେଖିପାରୁଥିବେ, ବ୍ୟାଟର ପୁରା ପ୍ରସ୍ତୁତ ହେଇଗଲା। ଏବେ ଇଟିଲି ଷ୍ଟାଣ୍ଡରେ ରିଫାଇନ୍ ତେଲ ଦେବା। ଇଟିଲି ଷ୍ଟାଣ୍ଡରେ ତେଲଟି ଭଲକି ଲଗାଇଦେବା, ଯେମିତି କେକ୍ଟି ଭଲକି ଉଠିଯିବ, ଲାଗିବନି ତଳେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ସବୁଯାକ ବ୍ୟାଟରକୁ ଏମିତି ଆମେ ସବୁ ଷ୍ଟାଣ୍ଡରେ ଦେଇଦେବା। ଏପଟେ ଷ୍ଟାଣ୍ଡରେ କେକ୍ ବ୍ୟାଟର ଦେବା ଭିତରେ ସେପଟେ ମୁଁ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚ ବସାଇ ଦେଇଛି, କାହିଁକି ନା କେକ୍ ବ୍ୟାଟର ରଖିବା ପୂର୍ବରୁ ଛାଞ୍ଚଟି ଭଲକି ଗରମ ହୋଇଥିବା ଦରକାର। ଏଇଠି ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ସବୁତକ ବ୍ୟାଟରକୁ ଆଡ଼୍ କରିସାରିଲାଣି। ଏବେ ଚାଲନ୍ତୁ, ଆମେ ଛାଞ୍ଚରେ ଇଟିଲିର ଷ୍ଟାଣ୍ଡକୁ ରଖିଦେବା। ଏଇଠି ଦେଖନ୍ତୁ, ପୁରା ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଇଛି। ଲୁଣଟି ବି ବହୁତ ଗରମ ହେଇକି ଏଠି ଦେଖନ୍ତୁ ଗେଟା ହେଇଯାଇଛି। ଆପଣମାନେ ଲୁଣ ଦେଇପାରିବେ, ନାହିଁ ତ ସେମିତି ହିଁ ଆପଣମାନେ ଇଟିଲି ଷ୍ଟାଣ୍ଡକୁ ରଖିପାରିବେ। ଏବେ ଆମେ ସେଥିରେ ଇଟିଲି ଷ୍ଟାଣ୍ଡକୁ ରଖିଦେବା, ଏହାକୁ ଘୋଡ଼େଇ ଦେବା ଆଉ ବାକି ଯେଉଁ ବ୍ୟାଟର୍ ବଳି ଯାଇଛି, ସେମିତି ଆଉ ଗୋଟିଏ ଷ୍ଟାଣ୍ଡରେ ଆମେ ରେଡ଼ି କରିକି ଏଥିରେ ଦେଇଦେବା। ଏବେ ଏହାକୁ ଘୋଡ଼େଇ ଦେବା। ସେପଟେ ଆମେ ଆଉ ଗୋଟିଏ ଷ୍ଟାଣ୍ଡକୁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଏଥିରେ ବି ଆମେ ଅଳ୍ପ ତେଲ ଦେଇଦେବା। ତେଲ ଦେଇକି ବାକି ଥିବା ବ୍ୟାଟର୍କୁ ଏଥିରେ ଦେଇ ଇଟିଲି ଛାଞ୍ଚରେ ରଖିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କେକ୍ ବେକ୍ ହେବା ପାଇଁ ଆମେ ଏହାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମେ କଭର୍ କାଢ଼ି ଦେଖିବାନି, ନାଇଁ ତ କେକ୍ଟି ଭଲ କି ବେକ୍ ହେବନି। 10 ମିନିଟ୍ ପରେ ଆମେ ଚେକ୍ କରିବା କେକ୍ ହେଲା ନା ନାହିଁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା କେକ୍ଟି ପ୍ରସ୍ତୁତ ହେଲାଣି ନା ନାହିଁ। ଏବେ ଆମେ ଗୋଟିଏ କାଠି ନେବା। କାଠି ସାହାଯ୍ୟରେ ଆମେ ଦେଖିନେବା କେକ୍ଟି ଭଲକି ହେଲା ନା ନାହିଁ। ଏଠି ଦେଖନ୍ତୁ, କେକ୍ଟି ଭଲକି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯଦି କେକ୍ଟି କଞ୍ଚା ଥାନ୍ତା, ତାହେଲେ କାଠିରେ ନିଶ୍ଚିନ୍ତ ତା'ର ବ୍ୟାଟର୍ଟି ଲାଗିଥାନ୍ତା। କିନ୍ତୁ ଏଠି ବ୍ୟାଟର୍ ଯେହେତୁ କାଠିରେ ଲାଗିନି, ତାହେଲେ କେକ୍ଟି ଭଲକି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଏହାକୁ କାଢ଼ିଦେବା। ଏବେ ସେ ଷ୍ଟାଣ୍ଡରୁ ଆମେ ସବୁତକ କେକ୍କୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କେକ୍ ପ୍ରିପେୟାର ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଖାଇବାକୁ ବି ସେମିତି ଟେଷ୍ଟ। ଏବେ ଥଣ୍ଡା ହେବା ପୂର୍ବରୁ ଆମେ ଏହାକୁ ଭଲକି ଗୋଟେ ଚାମଚ ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ଭଲକି କାଢ଼ି ନେବା। କେକ୍ଟି କେତେ ବଢ଼ିଆ ସେପ୍ ନେଇଛି ଆଉ ବଢ଼ିଆ ସ୍ପଞ୍ଜି ଟାଇପ୍ର ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବଢ଼ିଆ ସ୍ପଞ୍ଜି ହେଇଛି, ଏକଦମ ନରମ ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ନରମ ହେଇଛି। ଆପଣମାନେ ଏହି କେକ୍କୁ ପିଲାମାନଙ୍କୁ ଦେବେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ ତାଙ୍କୁ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ମନ ଖୁସିରେ ସେମାନେ ଖାଇଦେବେ। ଦେଖିବାକୁ ଏମିତି ହେଇଛି ଯେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇଠି ଦେଖନ୍ତୁ, କେକ୍ର ଦୁଇପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏକଦମ ବହୁତ ବଢ଼ିଆ ହେଇଛି। ଏକଦମ ପୁରା ସଫ୍ଟ ଆଉ ସ୍ପଞ୍ଜି ଟାଇପ୍ର ହେଇଛି। କେତେ ନରମ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଆପଣମାନେ ଏହିପରି ପ୍ରୋସେସ୍ରେ ଏହି ମିନି କେକ୍ ପ୍ରିପେୟାର କରନ୍ତୁ, ପିଲାମାନେ ତ ନିଶ୍ଚିନ୍ତ ଖାଇବେ। ଆପଣମାନେ ଏହାକୁ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ସକାଳର ବ୍ରେକଫାଷ୍ଟରେ ଆପଣମାନେ ପିଲାଙ୍କୁ ଖାଇବାକୁ ଦେଇପାରିବେ, ଆପଣମାନେ ବି ଖାଇପାରିବେ। ଏବେ ମୁଁ ଗୋଟିଏ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି କେକ୍। ଏଇଠି ଦେଖନ୍ତୁ, କେତେ ମୁଲାୟମ ଆଉ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ଏହି ଚକୋଲେଟ୍ କେକ୍ଟି ପସନ୍ଦ ଆସିଛି, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ମୁଁ ରହିଲି, ବାଏ ବାଏ।